ସମସ୍ତେ ମୋର ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ବନେଇବି ତ ମୋଦକ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏପଟେ ମୁଁ ନଡ଼ିଆ ଗୋଟେ ଭାଙ୍ଗିଛି, ତ ଆମେ ନଡ଼ିଆକୁ ଭଲ ଭାବରେ କୋରି ନେବା। ଦେଖନ୍ତୁ, ମୁଁ ନଡ଼ିଆକୁ ଭଲ ଭାବରେ କୋରି ନେଇଛି। ଆକୁ ନଡ଼ିଆକୁ ଚାଲନ୍ତୁ ଭାଜି ନେବା। ତ ଏପଟେ ମୁଁ ବସେଇଛି କଡ଼େଇ, ତ ନଡ଼ିଆ ପକାଇବା। ତ ସାଙ୍ଗମାନେ, ମୋଦକ ତ ଛାଞ୍ଚରେ ବନାନ୍ତି, ମୁଁ ଆପଣମାନଙ୍କୁ ବିନା ଛାଞ୍ଚରେ ବନେଇକି ଦେଖେଇବି। ତ ଚାଲନ୍ତୁ, ଏପଟେ ମୁଁ ଗୁଡ଼ ପକେଇଛି, ଆପଣମାନେ ଚିନି ବି ପକେଇ ପାରିବେ। ତାପରେ ଭଲ ଭାବରେ ନଡ଼ିଆଟାକୁ ଭାଜି ନେବା। ତ ଦେଖନ୍ତୁ, ଏପଟ ସେପଟ କରିକି ଦେଖନ୍ତୁ, ମୁଁ ନଡ଼ିଆ ତ ଭାଜି ନେଇଛି। ତାପରେ ଆମେ ସେପଟେ କଡ଼େଇ ବସେଇବା, ଚାଉଳ ଗୁଣ୍ଡକୁ ଜନ୍ତିବା। ତ ଚାଲନ୍ତୁ, ଏପଟେ ମୁଁ କଡ଼େଇ ବସେଇଛି, ପାଣି ଦେଇଛି, ଅଳ୍ପ ଟିକେ ଲୁଣ ଦେଇଛି, ଚିନି ବି ପକେଇଲି ଅଳ୍ପ। ତାପରେ ଆମେ ଚାଉଳ ଗୁଣ୍ଡ ପକେଇବା। ଦେଖନ୍ତୁ, ଚାଉଳ ଗୁଣ୍ଡକୁ ପକେଇକି ଭଲ ଭାବେ ତାକୁ ଘାଣ୍ଟିବା, ଯେମିତି ଗୋଟା ନ ହେବ। ଦେଖନ୍ତୁ, ଭଲ ଭାବେ ତ ତାକୁ ଘାଣ୍ଟି ନେଇଛି। ଏବେ ତ ହେଇଯାଇଛି। ତାକୁ ଆମେ ଛୋଟ ଛୋଟ ଗୋଲ ଗୋଲ କରିକିରି ତାକୁ ମୋଦକ ବନେଇବା ହାତରେ। ଦେଖନ୍ତୁ ସାଙ୍ଗମାନେ, ତ ଏପଟେ ମୁଁ ଦେଖନ୍ତୁ ଏତିକି ନଡ଼ିଆ ପୁର ଦେଇଛି ଅଳ୍ପ ଅଳ୍ପ। ତ ଏବେ ଦେଖନ୍ତୁ, ମୁଁ ମୋଦକ ତ ବନେଇ ନେଇଛି। ଚାଲନ୍ତୁ ଆମେ ଆକୁ ସିଝେଇବା। ତ ଦେଖନ୍ତୁ, କଡ଼େଇ ବସେଇଛି, ତ ଅଳ୍ପ ଟିକେ ତେଲ ପକେଇଲି। ତାପରେ ଏପଟ ସେପଟ କରି ଏକୁ ସବୁ ଗୋଟେ ଗୋଟେ କରିକିରି ପକେଇ ଦେଉଛି। ତ ୟାକୁ ପକେଇ ସାରିଲା ପରେ ସବୁ ଯାକ ଦେଖନ୍ତୁ, ତାପରେ ଆକୁ ଘୋଡ଼େଇ ନେବା। ତ ସାଙ୍ଗମାନେ ଦେଖନ୍ତୁ, ସେଟା ଟିକେ ସିଝିଲା ଭଳିଆ ହେବ। ତ ମୁଁ କଡ଼େଇରେ ଏମିତି କରିଥିଲି। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।